ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଅବିନାଶ ନାୟକ, ୟୁଟ୍ୟୁବ୍ ଚ୍ୟାନେଲ୍ ସଂଘର୍ଷ ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୁନିଆର ସଂଘର୍ଷ ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ଏ ଦୁନିଆ ଏକ କର୍ମକ୍ଷେତ୍ର। ବିନା ସଂଘର୍ଷ ଏବଂ କର୍ମ ଦ୍ୱାରା କେହି ବି ଆଗକୁ ଯାଇପାରେ ନା। ଏତେ ବଡ଼ ବ୍ୟସ୍ତବହୁଳତା ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସହଜରେ ସଫଳତା ଚାହିଁଥାନ୍ତି, କିନ୍ତୁ ବିନା ସଂଘର୍ଷରେ ସଫଳତା ପାଇବା ଏତେ ସହଜ ନୁହେଁ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ସଫଳତା ପାଇବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ମଣିଷ ସଫଳତା ହୁଏ, ସେତେବେଳେ ଲୋକେ ତା ପଛରେ ଥାଆନ୍ତି। ସଫଳତା ପାଇବାକୁ ହେଲେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଜୀବନର ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରନ୍ତି, ହେଲେ ସମାଧାନର ବ୍ୟକ୍ତି କମ୍। ତେଣୁ ସମସ୍ୟା ନୁହେଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଏ ଜୀବନ ଏକ ସଂଘର୍ଷମୟ। ମଣିଷ ସଂଘର୍ଷ ଭିତରେ ବି ସ୍ୱପ୍ନ ଦେଖିଥାଏ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜର ଅଭ୍ୟାସ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ଜୀବନ ବୋଲି କୁହନ୍ତି। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁବିଧା, ହେଲେ ବିଜୟର ଆତ୍ମାତୃପ୍ତି ନାହିଁ। ଯେଉଁଠି ଆତ୍ମାତୃପ୍ତି ନାହିଁ, ସେଠି ବିଜୟ କାହିଁକି? ତୁମେ ଯଦି ଆରମ୍ଭ କରିବାକୁ ସାହସ କର, ତେବେ ତୁମେ ହିଁ ସଫଳ ହେବାକୁ ହକଦାର। ବିନା ସଂଘର୍ଷରେ ସଫଳତା ପାଇବା ଏତେ ସହଜ ନୁହେଁ। ସଫଳତା ପାଇବାକୁ ହେଲେ ଦୁନିଆଠାରୁ ବଦଳିବାକୁ ପଡ଼ିବ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆ ବଦଳେଇଥାଏ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ରାସ୍ତା ବଦଳେଇଥାଏ। ଅନ୍ୟର ଭୁଲରୁ ଆମ ନିଜକୁ ସୁଧାରିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ସମସ୍ୟାର ସାମ୍ନା କର, କେବେ ବି ଡରନି। ନଚେତ ଜୀବନ ସାରା ସମସ୍ୟାକୁ ଡରି ଲୁଚୁଥିବ ସିନା, କିନ୍ତୁ ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ବାରମ୍ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଅନୁଚିତ, କାରଣ ବେଳେବେଳେ ଚାବି ପିନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ମଣିଷ ଯେବେ ଧୋକା ଖାଇଥାଏ, ସେତେବେଳେ ନିଜର ରାସ୍ତା ବଦଳେଇଥାଏ। ଧୋକା ଖାଇଲା ପରେ ବି ସାମ୍ନାବାଲାକୁ ଭୁଲ ରାସ୍ତା ଦେଖେଇଥାଏ। ମଣିଷ ବଦଳିବା ପାଇଁ ସବୁବେଳେ ମନ୍ଦିର ଯାଇଥାଏ। କେହି ମନ୍ଦିର ଗଲେ ଧାର୍ମିକ ବନିପାରେ ନା, ନା ବଦଳି ପାରେ ନା, କିନ୍ତୁ ଏମିତି ଏକ କର୍ମ କରିବା ଦରକାର, ମଣିଷ ଯୁଆଡ଼େ ଯିବ, ମନ୍ଦିର ସିଆଡ଼େ ବନିବ। ବନ୍ଧୁଗଣ, ଆପଣ ଗୋଟେ କଥା ମନେ ରଖନ୍ତୁ। ଯଦି କୌଣସି ବ୍ୟକ୍ତି ଅସଫଳ ଯୋଗୁଁ ମନ ଦୁଃଖରେ ଅଛନ୍ତି, ତାହେଲେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରକୃତିର ନିୟମ, ଯେଉଁ ଗଛରେ ଅଧିକ ମିଠା ଫଳ ଥାଏ, ସବୁବେଳେ ତାକୁ ଚୁପଚାପ ହେଇ ଭାରିରେ ଠିଆ ହେବାକୁ ପଡ଼ିଥାଏ, ଆଉ ଦୁନିଆର ସମସ୍ତଙ୍କର ଢେଲା ପଥର ମାଡ଼ ତାକୁ ହିଁ ଖାଇବାକୁ ପଡ଼ିଥାଏ। ଏ ଦୁନିଆ ଚାହିଁଲେ ଆପଣଙ୍କୁ ହରେଇ ପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମେ ତୁମ ଭିତରେ ହାରିବା ଶିଖିନାହଁ। ଅଜମ ସମସ୍ତଙ୍କୁ ଲାଗିଥାଏ। ଅନ୍ୟକୁ ସହଯୋଗ କରିବା ପାଇଁ ସମୟ କାହାରି ପାଖରେ ନାହିଁ, କିନ୍ତୁ ଅନ୍ୟମାନଙ୍କ ଗୋଡ଼ ଭିଡ଼ିବା ପାଇଁ ସମୟ ଏବଂ ସାହସ ସମସ୍ତଙ୍କ ପାଖରେ ଥାଏ। ବନ୍ଧୁତା ଯୋଉଠି କରନ୍ତୁ, କିଛି କଥା ନାହିଁ। ଭଲ ସମୟ ଠାରୁ ଅଧିକ ଭଲ ମଣିଷ ପାଖରେ ବନ୍ଧୁତା କରନ୍ତୁ। ଜଣ ଭଲ ମଣିଷ ଭଲ ସମୟ ଆଣିପାରିବ, କିନ୍ତୁ ଭଲ ସମୟ ଗୋଟେ ଭଲ ମଣିଷ ଆଣିପାରେ ନା। ଜୀବନରେ ବହୁତ କିଛି ଶିଖିବାକୁ ପଡ଼ିଥାଏ। କେବେ କାନ୍ଦିବାକୁ ପଡ଼େ, କେବେ ହସିବାକୁ ପଡ଼େ। ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଖୁସି ରହିଥାଏ, ଜୀବନକୁ ତା ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ବଚନକୁ ଏତେ ମଧୁର କରନ୍ତୁ, ଯେମିତି କେବେ କେବେ ଫେରସ୍ତ ନ ଆସୁ, ଯୋଉଥିରେ କି ନିଜର ଇଜ୍ଜତକୁ ହରେଇବାକୁ ପଡ଼ିବ। ଆପଣ ଦୁନିଆକୁ ଶୁଣେଇବାକୁ ହେଲେ ନିଜର ବଚନ ଉଚ୍ଚା କରନ୍ତୁନି, କାହିଁକି ନା ନିଜର ବ୍ୟକ୍ତିତ୍ୱ ଏତେ ଉଚ୍ଚା କରନ୍ତୁ, ଆପଣଙ୍କୁ ଶୁଣିବା ପାଇଁ ଦୁନିଆ ଅପେକ୍ଷା କରିଥିବ।